ପ୍ରତିପକ୍ଷ ଦଳର ଖେଳାଳିର ଶକ୍ତିଶାଳୀ ପ୍ରହାର ଖାଇ ଆସୁଥିବା କ୍ଷିପ୍ର ଗତିର ଫୁଟବଲ ଗୋଲ୍ପୋଷ୍ଟ ସମ୍ମୁଖରେ ଛିଡ଼ା ହୋଇଥିବା ସେ ଖେଳାଳିକୁ ଅତିକ୍ରମ କରିବା ଏତେ ସହଜ ନଥିଲା। ପ୍ରତିପକ୍ଷ ଦଳରେ ଭୀତ ସଞ୍ଚାର କରି ତାଙ୍କୁ ପରାହତ କରିବାର ଯେଉଁ ସାହସ ତାଙ୍କୁ ଜାତୀୟ ସ୍ତର ଖେଳରେ ପହଞ୍ଚାଇ ପାରିଥିଲା, ସିଏ ଆଉ କେହି ନୁହନ୍ତି ଝାରସୁଗୁଡ଼ାର ଡେବାଡିର ତନୁଜା ବାଗେ। ଆଜି ଏ ଭିଡ଼ିଓଟି ପ୍ରସ୍ତୁତି ହୋଇଛି ତାଙ୍କ ଗୌରବ ଗାରିମାଙ୍କୁ ନେଇ ଏବଂ ଅନ୍ୟପଟେ ତାଙ୍କୁ ହୋଇଥିବା ଅବହେଳାର କରୁଣ କାହାଣୀକୁ ନେଇ। ରଗ୍ବି ଏବଂ ଫୁଟବଲରେ ଜାତୀୟ ସ୍ତରରେ ଖେଳ ଖେଳିଥିବା ଜଣେ ଖେଳାଳି ପରବର୍ତ୍ତୀ ଜୀବନରେ ଜଙ୍ଗଲରେ ଛେଳି ଚରାଳି ଭାବେ ଜୀବନଯାପନ କରୁଥିବା କେତେ ଦୁଃଖଦ ଜିନିଷ ତାହା ଆପଣମାନେ ଅନୁମାନ କରିପାରୁଥିବେ। ଏ ମହାନ ଖେଳାଳି ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଗର୍ବ। ସେ ବିଭିନ୍ନ ସମୟରେ ଅନେକ ସାର୍ଟିଫିକେଟ୍ ଏବଂ ମେଡ଼େଲର ଅଧିକାରୀ ହୋଇପାରିଥିଲେ, କିନ୍ତୁ ସେ ସାର୍ଟିଫିକେଟ୍ ଏବଂ ମେଡ଼େଲ ଦେଖାଇଲା ପରେ ମଧ୍ୟ ତାଙ୍କୁ କୌଣସି ଜାଗାରେ ଖଣ୍ଡେ ଚାକିରି ମିଳିନଥିଲା। ସେଥିପାଇଁ ସେ ଅଭିମାନର ସହିତ କହିଥିଲେ ଯେ ଯେଉଁଠି ଲାଞ୍ଚ ଚାଲେ ସେଠିଏ ସାର୍ଟିଫିକେଟ୍ ଆଉ ମେଡ଼େଲର ମୂଲ୍ୟ କ'ଣ। ସୁଯୋଗ ଏବଂ ଅର୍ଥର ଅଭାବ ତାଙ୍କୁ ଏ ଖେଳରୁ ବିଚ୍ୟୁତ କରିଦେଲା। ସମୟ ବାଧ୍ୟ କଲା, ପରିବାରକୁ ପୋଷିବା ପାଇଁ ସେ ଜଙ୍ଗଲରେ ଛେଳି ଚରାଳି ଭାବେ ନିଜକୁ ନିୟୋଜିତ କଲେ, କିନ୍ତୁ ଏହି ସମୟରେ ସମସ୍ତେ ତାଙ୍କୁ ଭୁଲିଗଲେ। ହଠାତ୍ ମିଡ଼ିଆ ଫୋକସ୍ କଲା ତାଙ୍କୁ, ଚର୍ଚ୍ଚା ହେଲା ସବୁଆଡ଼େ ତାଙ୍କ ପ୍ରତି ହୋଇଥିବା ଅବହେଳାର କାହାଣୀ। ଯଦି ସେଦିନ ମିଡ଼ିଆ ତାଙ୍କୁ ଫୋକସ୍ କରିନଥାନ୍ତା, ତାଙ୍କ କଥାକୁ ଯଦି ଲୋକଲୋଚନକୁ ନ ଆଣିଥାନ୍ତା, ବୋଧେ ସେ ଆଜି ପର୍ଯ୍ୟନ୍ତ ସେହି ଛେଳି ଚରାଳି ଭାବେ ସେହି ଗାଁରେ ପଡ଼ିଥାନ୍ତେ। ଆପଣମାନେ ଆସିଲେ ମୁଁ ଶୁଣିକିରି ହିଁ ମୋତେ ଖୁସି ଲାଗିଗଲା ସାର୍। ଅଶ୍ୱିନୀ ମାମୁ ଛଡ଼ା ଅନ୍ୟ କେହି ମୋର ସାର୍ଟିଫିକେଟ୍ର ଭ୍ୟାଲୁ କେହି ନିନି, ଖାଲି ଅଶ୍ୱିନୀ ମାମୁ ଏକଲା ହେଇଯିଏ କି ମୁଇଁ ଝେଲ ଚରଉଛେ ତାଙ୍କର ପାଖକେ ହିଁ ନେଇଯିବା, ଲେକିନ୍ ସେ ମୁଁ ନାହିଁ ମୋର ଲାଗି ବହୁତ ଇଏ କରୁ ସେ ମୁଁ ନାହିଁ ଭଗବାନ ଲେଖେ ଆଜି ନିଏ ଲେଖେ ତାଙ୍କର ଆଶା ତି ମୁଇଁ ଅଛେ ସାର୍। ବହୁତ ଲାଗୁଟି ଖାଲି ନୂଆଖାଇ ଭେଟଘାଟ ଯେନ୍ଟା କହୁଛନ୍ ଆମର ସମ୍ବଲପୁରିଆମାନଙ୍କର, ସେଥି ଖାଲି ଟିକେ ଡାକ୍ଲେ ପ୍ରମାଣପତ୍ର ବି ଦେଇଛନ୍ ଦୁଇଟା, ଖାଲି ଆଉ କିଛି ନାହିଁ ସାର୍। ଇନେ ସବୁ ଲାଞ୍ଚ ସିଷ୍ଟମ୍ ହେଇଗଲା ନା, ହେଲେ ମୋର ପାଖେ ତ ସେତିକି ନିନ, ମୁଇଁ ଯାହା ଦେଖାବି ମୋର ସାର୍ଟିଫିକେଟ୍ ଦେଖେଇକିରି ହିଁ ଯଦି ମୁଁ ପାଇବି ହେଲେ ସେଇଟା ମାନେ ଭଲ ହେ କହୁଛେ, ଆଉ ମୋର ପାଖେ ଏତିକି ନିନ ଯେ ମୁଇଁ ଦେଇପାରିବି। ବିଧାନ ଫ୍ୟାକ୍ଟ୍ରି ଚଲାନେ କେ ସାଥ ସାଥ ସମାଜ କେ ଲିଏ ଓ ସମାଜ କେ ସାଥ ମିଲଜୁଲ କେ କାମ କରନେ କା ଲକ୍ଷ୍ୟ ହେ। ଉସି ମେ ଶ୍ରୀମତୀ ତନୁଜା ବେଗ କୋ ହମ ଲୋଗୋ ନେ ଭିଲେଜ କୋଆର୍ଡିନେଟର ଫର ସ୍ପୋର୍ଟସ ଖେଲକୁଦ କେ ବଢ଼ାବା କେ ଲିଏ ଲିଆ ହେ, ଓ ୟେ ହମାରେ ସି ଏସ୍ ଆର୍ ଡିପାର୍ଟମେଣ୍ଟ କେ ସାଥ ମିଲକେ ଆସପାସ କେ ଗାଁ ମେ ଯୋ ହମାରେ ଲୋକ ହେଁ ୟହାଁ କେ ୱହାଁ ପେ ଫୁଟବଲ କି କୋଚିଂ ଓ ଉନକେ ସାଥ ଫର୍ଦର ସ୍ପୋର୍ଟସ ଡେଭଲପମେଣ୍ଟ କେ ଲିଏ ବେଦାନ୍ତା କି ତରଫ ସେ କାମ କରେଙ୍ଗି। ହମାରି ସି ଏସ୍ ଆର୍ ଗ୍ରୁପ୍ ସାଥ ମିଲ୍ କାମ କରେଙ୍ଗି ଓ ଇସ୍କେ ଲିଏ ହମ ଜିଲ୍ଲା ପ୍ରଶାସନ କେ ଆଭାରୀ ହେଁ ଜିହ୍ନୋନେ ହମେ ଏକ ଏସା କ୍ୟାଣ୍ଡିଡେଟ୍ ଦିଆ ଜିସେ ହମ ୟହାଁ ପେ ସ୍ପୋର୍ଟସ କୁ ବଢ଼ାବା ଦେବୁ। ସବୁବେଳେ ଜିଲ୍ଲା ପ୍ରଶାସନ ଦ୍ୱାରା ତାଙ୍କ ପାଇଁ ଉନ୍ମୁକ୍ତ ରହିବ, ତାଙ୍କର ଯେତେବେଳେ ଯାହା ଅସୁବିଧା ରହିବ ସେ ସାଙ୍ଗେ ସାଙ୍ଗେ ଆସି ଜିଲ୍ଲାପାଳଙ୍କୁ ସିଧାସଳଖ ଭେଟି ମଧ୍ୟ ଜଣାଇପାରିବେ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଯିଏ ଅଛନ୍ତି ସେ ମଧ୍ୟ ପ୍ରତ୍ୟକ୍ଷ ଭାବେ ସବୁବେଳେ ତାଙ୍କ ସହିତ ସମ୍ପର୍କରେ ରହିବେ। ଖୁସି ହେଲି ଯେ କଲେକ୍ଟର ଆଜ୍ଞା ମାନେ ଏତେ ସବୁ ଇଏ କରିକିରି ମୋର ଲାଗି ଆଜି ଚାକିରି ଯୋଗାଡ଼ କରିଦେଲେ, ଆଉ ବେଦାନ୍ତ ସିଓର ଆଜ୍ଞା ବହୁତ ବହୁତ ଧନ୍ୟବାଦ ଦେଉଛେ ସମସ୍ତଙ୍କୁ ଯେ ମୋର ଲାଗି ଆଜି ଇଏ କରିଲେ, ଆମେ ବହୁତ ଖୁସି ହେଉଛୁ। ହୋଇଯିବ ଏଖେ ନେବା ଆଜ୍ଞା, ଏଖେ ନେବା ଆଜ୍ଞା କାମ କରତେ କରିବି ସେଇ କୋଚିଂ ଦେବି, ସେଇ ଛୁଆକେ ହିଁ ସେଇ ଜାଗା ଦେଇ କୋଚିଂ ଦେଇକିରି ହିଁ ମୁଁ ବଡ଼ କରାବି। ଧନ୍ୟବାଦ ବେଦାନ୍ତ, ଧନ୍ୟବାଦ ଜିଲ୍ଲାପାଳ ମହାଶୟ, ଧନ୍ୟବାଦ ସାମ୍ବାଦିକମାନେ ଯେନ୍ମାନେ ତନୁଜାକେ ଲାଇମ୍ ଲାଇଟ୍କେ ଆଣିଲ।